ମାର ଲୋରିରେ ସଂସାରରୁ ମୋହଭଙ୍ଗ ଥିବ, ସଂସାରରୁ ମୋହଭଙ୍ଗ ଥିବ, ବୈରାଗ୍ୟର ଉଦୟ ହେଉଥିବ। ଏଭଳି କଥା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁନାହିଁ? ଆଜିର କାହାଣୀଟି ଜଣେ ପ୍ରସିଦ୍ଧ ଭାରତୀୟ ନାରୀ, ଜଣେ ସର୍ବକାଳୀନ ମହାନ ମାଙ୍କ ସହିତ ସମ୍ବନ୍ଧିତ। ଚାଲନ୍ତୁ ଶୁଣିବା। ଅତି ପ୍ରାଚୀନ କାଳର କଥା। ଗନ୍ଧର୍ବ ଲୋକରେ ଜଣେ ରାଜା ଥିଲେ ବିଶ୍ୱାବସୁ। ତାଙ୍କର ଅନିନ୍ଦ୍ୟ ସୁନ୍ଦରୀ କନ୍ୟାଟିଏ ଥିଲା, ନା ତାଙ୍କର ମଦାଳସା। ଏପଟେ ପାତାଳପୁରୀରେ ପାତାଳକେତୁ ନାମରେ ଜଣେ ସମକାଳୀନ ଭୟଙ୍କର ଓ ନିଷ୍ଠୁର ଦାନବଟିଏ ରାଜୁତି କରୁଥାଏ। ସେ ଛଳପୂର୍ବକ ମଦାଳସାକୁ ଅପହରଣ କରି ଆଣି ପାତାଳପୁରୀରେ ବନ୍ଦନୀ କରି ରଖିଲା। କ'ଣ ହେଇଛି, ଏପଟେ ମର୍ତ୍ତ୍ୟ ଲୋକରେ ଶତ୍ରୁଜିତ ନାମକ ଜଣେ ମହାନ ପରାକ୍ରମୀ ରାଜା ରାଜୁତି କରୁଥିଲେ। ତାଙ୍କର ପୁତ୍ରଙ୍କର ନାମ ଋତୁଧ୍ୱଜ, ଯିଏକି ନିଜ ପିତାଙ୍କ ଭଳି, କହିବାକୁ ଗଲେ ପିତାଙ୍କ ଠାରୁ ବଳି ପରାକ୍ରମୀ ଥିଲେ। ପୃଥ୍ୱୀଲୋକରେ ଜଣେ ଋଷି ଥିଲେ ଗାଲବ। ତାଙ୍କର ତପସ୍ୟାକୁ ବହୁବାର ପାତାଳକେତୁର ରାକ୍ଷସମାନେ ଆସି ଧ୍ୱଂସ କରିଦେଉଥିଲେ, ଯାଗଭଗ୍ନ କରୁଥିଲେ। ଏହିସବୁ କାରଣରୁ ଋଷି ସର୍ବଦା ଉଦାସ ରହୁଥିଲେ। ସମୟକ୍ରମେ ଜଣେ ଦେବପୁରୁଷ ଋଷିଙ୍କ ଆଶ୍ରମକୁ ଆସି ଗାଲବ ଋଷିଙ୍କୁ ଏକ ଅଶ୍ୱ ପ୍ରଦାନ କଲେ ଏବଂ କହିଲେ, ହେ ମହାତ୍ମନ୍, ଏ ଘୋଡ଼ାକୁ ଆପଣ ନେଇ ଶତ୍ରୁଜିତର ପୁତ୍ର ଋତୁଧ୍ୱଜକୁ ପ୍ରଦାନ କରନ୍ତୁ। ସେ ଏହି ଅଶ୍ୱକୁ ଆରୋହଣ କଲେ ତାଙ୍କର ପରାକ୍ରମ ବହୁଗୁଣିତ ହେବ ଏବଂ ଏହି ଅଶ୍ୱର ବିଶେଷତ୍ୱ ହେଲା ଯେ ସେ ଆକାଶକୁ ଏବଂ ପାତାଳକୁ ମଧ୍ୟ ଯାଇପାରେ। ଦେବପୁରୁଷଠାରୁ ଗାଲବ ଋଷି ଅଶ୍ୱ ଗ୍ରହଣ କଲେ ଏବଂ ଶତ୍ରୁଜିତଙ୍କର ଦରବାରରେ ଉପସ୍ଥିତ ହେଲେ। ପିତାଙ୍କ ସମ୍ମୁଖରେ ଋତୁଧ୍ୱଜଙ୍କୁ ଅଶ୍ୱ ଅର୍ପଣ କରି ନିଜର ସମସ୍ତ ବେଦନା ଜଣାଇଲେ ଋଷି ଗାଲବ। ଋଷିଙ୍କ ଜାଗରକ୍ଷା ପାଇଁ ରାଜା ଶତ୍ରୁଜିତ ନିଜ ପୁତ୍ରକୁ ସମ୍ମତି ପ୍ରଦାନ ପୂର୍ବକ କହିଲେ, ଯାଅ ପୁତ୍ର, ବିଜୟୀ ଭବ, ସ୍ୱକୀର୍ତ୍ତି ବର୍ଦ୍ଧନ ପୂର୍ବକ ମୋ ନାଁ ବି ଉଦ୍ଭାସିତ କର। ଏହାପରେ ଋତୁଧ୍ୱଜ ନିଜ ସେନା ସହ ପାତାଳଲୋକ ଉପରେ ଆକ୍ରମଣ କରିଦେଲେ। ଦେବପୁରୁଷଙ୍କ ପ୍ରଦତ୍ତ ଅଶ୍ୱରେ ସବାର ହେବା ହେତୁ ଋତୁଧ୍ୱଜଙ୍କର ପରାକ୍ରମ ବହୁଗୁଣିତ ହୋଇଗଲା ଏବଂ ସେ ପାତାଳକେତୁର ସଂହାର କଲେ। ଏବେ ମଦାଳସା ମୁକ୍ତ, ସ୍ୱତନ୍ତ୍ର। ପ୍ରଥମ ଦେଖାରେ ଉଭୟଙ୍କ ପ୍ରତି ଆକର୍ଷିତ ହେଲେ। ବିଶ୍ୱାବସୁଙ୍କୁ ସମସ୍ତ କଥା ଜ୍ଞାତ ହେଲା ଏବଂ ସେ ମଦାଳସା ଓ ଋତୁଧ୍ୱଜଙ୍କର ବିବାହ ସମ୍ପନ୍ନ କରାଇଲେ। ସମୟଚକ ଗଡ଼ି ଚାଲିଲା। ଶତ୍ରୁଜିତ ବାର୍ଦ୍ଧକ୍ୟରେ ଉପନୀତ ହେଲେ ଓ ରାଜ୍ୟଭାର ଋତୁଧ୍ୱଜଙ୍କୁ ପ୍ରଦାନ କରି ସନ୍ନ୍ୟାସୀ ହୋଇ ନଗର ପରିତ୍ୟାଗ କଲେ। ଋତୁଧ୍ୱଜ ମଦାଳସାଙ୍କ ସହ ପ୍ରେମପୂର୍ବକ କାଳାତିପାତ କଲେ ଏବଂ ସୁଶାସକର ଖ୍ୟାତି ସର୍ବବିଦିତ। ଏପଟେ ରହିଯାଇଥିବା ଅସୁରମାନେ ପାତାଳପୁରୀରେ ସଂଗଠିତ ହୋଇ ଯୋଜନାବଦ୍ଧ ଭାବରେ ନିଜ ପରାଜୟର ପ୍ରତିଶୋଧ ନେବା ପାଇଁ ପୃଥ୍ୱୀଲୋକରେ ଋତୁଧ୍ୱଜଙ୍କ ଉପରେ ଆକ୍ରମଣ କରିଦେଲେ। ଋତୁଧ୍ୱଜ ବି ଯୁଦ୍ଧକ୍ଷେତ୍ରରେ ପଦାର୍ପଣ କରି ନିଜର ଶ୍ରେଷ୍ଠ ପ୍ରଦର୍ଶନ ଜାରି ରଖିଲେ। ଲମ୍ବା ସମୟ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। ଶେଷରେ ଅସୁରମାନେ ଛଳନାର ଆଶ୍ରୟ ନେଇ ପ୍ରଚାର କରିଦେଲେ ଯେ ଯୁଦ୍ଧରେ ଋତୁଧ୍ୱଜ ନିହତ ହୋଇଛନ୍ତି। ଏ ଖବର ପାଇ ରାଣୀ ମଦାଳସା ନିଜର ପ୍ରିୟତମଙ୍କୁ ହରାଇ ନିଜ ପ୍ରାଣତ୍ୟାଗର ଚରମ ନିଷ୍ପତ୍ତି ନେଲେ। ଯୁଦ୍ଧରେ କିନ୍ତୁ ରାକ୍ଷସ ଗଣଙ୍କୁ ପରାସ୍ତ କରି ହର୍ଷ ମନରେ ନିଜ ପୁରକୁ ଆଗମନ କରି ଋତୁଧ୍ୱଜ ନିଜ ପ୍ରାଣପ୍ରିୟା ପତ୍ନୀକୁ ନ ପାଇ ମୂର୍ଚ୍ଛିତ ହୋଇଗଲେ। ଚେତା ଆସିଲା ପରେ ରାଜନ ବାତୁଳ ପ୍ରାୟ ହେଲେ। ରାଜକାର୍ଯ୍ୟ ଏକରକମ ଠପ୍ ହୋଇଗଲା। ପ୍ରଜାଗଣ ପ୍ରଭାବିତ ହେଲେ। ଏକ ଛୋଟ ରାଜ୍ୟର ରାଜା ନାଗରାଜ, ଯିଏକି ଋତୁଧ୍ୱଜଙ୍କର ବାଲ୍ୟବନ୍ଧୁ ମିତ୍ର, ଏସବୁ ଜାଣି ଅତ୍ୟନ୍ତ ମର୍ମାହତ ହୋଇ ନିଜ ମିତ୍ର ନିମିତ୍ତ ଭଗବାନ ଶିବଙ୍କୁ ତପସ୍ୟା ଆରମ୍ଭ କରିଦେଲେ। ଭଗବାନ ଆଶୁତୋଷ ଶିବ ଅନ୍ୟର କଲ୍ୟାଣ ଉଦ୍ଦେଶ୍ୟରେ କରାଯାଉଥିବା ତପସ୍ୟାରେ ଅତୀବ ପ୍ରୀତ ହୋଇ ଶୀଘ୍ର ଦର୍ଶନ ଦେଲେ ଏବଂ ବର ମାଗିବାକୁ କହିଲେ। ନାଗରାଜ ଦେବାଧିଦେବ ମହାଦେବଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣ ସର୍ବସମର୍ଥ ଅଟନ୍ତି। ମୋ ମିତ୍ର ଯେ କି ପତ୍ନୀ ହରାଇ ପାଗଳର ଜୀବନଯାପନ କରୁଛନ୍ତି, ତାହାଙ୍କୁ ତାଙ୍କର ପ୍ରିୟତମା ମଦାଳସାକୁ ଫେରାଇ ଦିଅନ୍ତୁ।
त्रैलोक्ୟରେ ଏହା ଆପଣଙ୍କ ଦ୍ୱାରା ହିଁ ସମ୍ଭବ। ଭଗବାନ ଶିବ ପ୍ରସନ୍ନ ହୋଇ ମଦାଳସାଙ୍କୁ ସଶରୀରେ ଫେରାଇ ଦେଲେ। ମଦାଳସାଙ୍କୁ ପାଇ ଋତୁଧ୍ୱଜଙ୍କର ମନ ଉଲ୍ଲସିତ ହୋଇ ଉଠିଲା, ମନ ପରିବର୍ତ୍ତନ ହେଲା ତଥା ପୂର୍ବ ଭଳି ସବୁକିଛି ଠିକ୍ ଚାଲିଲା। ଯେହେତୁ ମଦାଳସା ମୃତ୍ୟୁକୁ ଦେଖି ସାରିଥାନ୍ତି, ଜାଣି ସାରିଥାନ୍ତି, ତେଣୁ ତାଙ୍କର ଋତୁଧ୍ୱଜ ଅବା ତାଙ୍କ ରାଜ୍ୟ ପ୍ରତି କୌଣସି ଆସକ୍ତି ନଥାଏ। ତଥାପି ସେ ପ୍ରେମପୂର୍ବକ ସହାବସ୍ଥାନ କରୁଥାନ୍ତି। ସମୟକ୍ରମେ ଏକ ପରେ ଏକ ଏପରି 3ଟି ପୁତ୍ର ରାଜାରାଣୀଙ୍କର କୂଳ ମଣ୍ଡନ କଲେ। ଋତୁଧ୍ୱଜ ସେମାନଙ୍କ କ୍ଷତ୍ରିୟ ସୁଲଭ ନାମ ରଖିଲେ, ଯଥା ବିକ୍ରାନ୍ତ, ସୁବାହୁ, ଅରିମର୍ଦ୍ଦନ। ମଦାଳସା କିନ୍ତୁ ବାରମ୍ବାର କହୁଥିଲେ ଯେ ନାମ ଦ୍ୱାରା ଗୁଣ ଆସେ ନାହିଁ, ଏପରି ନାମର କୌଣସି ଯଥାର୍ଥତା ନାହିଁ। ଋତୁଧ୍ୱଜ ଚାହୁଁଥିଲେ ତାଙ୍କର ପୁତ୍ରମାନେ ତାଙ୍କ ଭଳି ପରାକ୍ରମୀ ହୁଅନ୍ତୁ। ଜୀବନ ଓ ମୃତ୍ୟୁକୁ ବୁଝି ସାରିଥିବା ମଦାଳସା ଚାହୁଁଥିଲେ ତାଙ୍କ ପୁତ୍ରମାନେ ଏ ଅନିତ୍ୟ ସଂସାରର ମୋହରେ ନ ପଡ଼ନ୍ତୁ। ତେଣୁ ସେ ଗର୍ଭାବସ୍ଥାରୁ ସେମାନଙ୍କୁ ନିବୃତ୍ତି ମାର୍ଗର ଉପଦେଶ ଦେଉଥିଲେ। ଯେତେବେଳେ ସନ୍ତାନ ଜନ୍ମ ନେଉଥିଲେ, ତାଙ୍କର ପାଳନ ସମୟରେ ଲୋରି ଶୁଣାଇବା ବେଳେ ସଂସାରରୁ ବିରକ୍ତ ହେବାର ଜ୍ଞାନ ପ୍ରଦାନ କରୁଥିଲେ। କାରଣ ସେ ଜାଣନ୍ତି ଯେ ଏ ସଂସାର ସତ୍ୟ ନୁହେଁ, ସେ ଯେ ମୃତ୍ୟୁକୁ ଛୁଇଁକି ଆସିଛନ୍ତି। ପାଲିଙ୍କିରେ ପୁଅକୁ ଝୁଲାଇବା ବେଳେ କହନ୍ତି, ହେ ପୁତ୍ର, ତମେ ତ ବିଶୁଦ୍ଧ ଆତ୍ମା ହିଁ ଅଟ, ତମର କୌଣସି ନାମ ହିଁ ନାହିଁ। ଏ କାଳ୍ପନିକ ନାମ ତ ତମକୁ ଏବେ ମିଳିଛି। ପଞ୍ଚତତ୍ୱରେ ଗଢ଼ା ଏ ଶରୀର ନା ତ ତୁମର, ନା ତୁମେ ଏ ଶରୀରର। ତେଣୁ ତମେ କ୍ରନ୍ଦନ କ'ଣ ପାଇଁ କରୁଛ? ଯେପରି ଶରୀରକୁ ଅନ୍ନ ଦେବା ଦ୍ୱାରା ତାର ପୁଷ୍ଟିବର୍ଦ୍ଧନ ହୁଏ, ସେହିପରି ଜ୍ଞାନ ଦ୍ୱାରା ଆତ୍ମାର ପୁଷ୍ଟିବର୍ଦ୍ଧନ ହୋଇଥାଏ। ଶରୀର ତ ପୁଷ୍ଟି ସାଧନ କୌଣସି ନା କୌଣସି ମତେ ହୋଇଯିବ, କିନ୍ତୁ ଏ ଅନିତ୍ୟ ସଂସାରରେ ନିମଜ୍ଜିତ ହୋଇ ଆତ୍ମାର ପୁଷ୍ଟି ସାଧନ କିପରି ସମ୍ଭବ? ତେଣୁ ତୋର ଉଦ୍ଧାର ଅସମ୍ଭବ। ଏହିପରି ସେ ଉପଦେଶ ମାଧ୍ୟମରେ ଜଣେ ପରେ ଜଣେ 3 ପୁତ୍ରଙ୍କୁ ନିବୃତ୍ତି ମାର୍ଗର ଯୋଗୀ କରିଦେଲେ। ସେମାନେ ରାଜକାର୍ଯ୍ୟ ଛାଡ଼ି ବନକୁ ଗମନ କରି ତପସ୍ୱୀ ହୋଇଗଲେ। ଯେତେବେଳେ ଚତୁର୍ଥ ସନ୍ତାନର ଜନକ ହେଲେ ଋତୁଧ୍ୱଜ, ସେ ମଦାଳସାଙ୍କୁ ବିନତି କଲେ ଯେ ଅନ୍ତତଃ ପକ୍ଷେ ଏ ପୁତ୍ରଟି ସନ୍ନ୍ୟାସୀ ନ ହୋଇ ରାଜ୍ୟ ସମ୍ଭାଳୁ। ମଦାଳସା ଏହି ସର୍ତ୍ତରେ ରାଜି ହେଲେ କି ଚତୁର୍ଥ ପୁତ୍ରର ନାମ ସେ ରଖିବେ ଏବଂ ତାର ନାମ ଦେଲେ ଅଳର୍କ। ଅଳର୍କ ଶବ୍ଦର ଅର୍ଥ ହେଲା ପାଗଳା କୁକୁର। ଏପରି ନାମକରଣର ଉଦ୍ଦେଶ୍ୟ ହେଲା ଯେ ରାଜକାର୍ଯ୍ୟ କରୁ କରୁ ସତ୍ତା ବା କ୍ଷମତା ପାଇଁ ପାଗଳ ହୋଇ ନ ଯାଉ, କୁକୁର ଭଳିଆ ଲୋଭୀ ନ ହଉ। ଏକ ରାଜା ପାଇଁ ଆବଶ୍ୟକ ସମସ୍ତ ଜ୍ଞାନ ଅଳର୍କକୁ ମଦାଳସା ଦେଲେ। ଥରେ ଅଳର୍କ ମାଙ୍କୁ ପଚାରିଲେ, ମା, ସାଧନା ତ ସମସ୍ତ ସୁବିଧା ଥିବା ନଗରରେ ମଧ୍ୟ କରାଯାଇପାରିବ, କିନ୍ତୁ ମୋ ଭ୍ରାତାମାନେ ତପସ୍ୟା ପାଇଁ ବନକୁ ଗଲେ କାହିଁକି? ଉତ୍ତରରେ ମଦାଳସା କହିଲେ, ଯାହାକି ପ୍ରଣିଧାନ ଯୋଗ୍ୟ ଆମ ସମସ୍ତଙ୍କ ପାଇଁ ଏକ ସତ୍ଶିକ୍ଷା। ସେ କହିଲେ, ପୁତ୍ର, ଯାହାର ଉଦ୍ଦେଶ୍ୟ ନଈ ପାରି କରିବା ଥାଏ, ସେ ସବୁ ସୁବିଧା ସାମଗ୍ରୀ ଯୁକ୍ତ ବଡ଼ ନୌକା ଯହିଁରେ ଛୋଟ ଛିଦ୍ରଟିଏ ଥିବ ବାଛିବ, ନା ସାମାନ୍ୟ ଛିଦ୍ରହୀନ ନୌକାଟିଏ ପସନ୍ଦ କରିବ? ଅଳକ ନିଜ ପ୍ରଶ୍ନର ଉତ୍ତର ପାଇଗଲେ। ମା ବୁଝାଇଲେ, ସାଂସାରିକ ସୁଖ ସୁବିଧାରେ ମନୁଷ୍ୟର ବ୍ୟକ୍ତିତ୍ୱରେ ଦୋଷ ସମ୍ପନ୍ନ ଛିଦ୍ର ତିଆରି ହୋଇଥାଏ, କିନ୍ତୁ ସାଧନାଯୁକ୍ତ ତପସ୍ୱୀ ଜୀବନ ଯାପନ କଲେ ବ୍ୟକ୍ତିତ୍ୱର ବିକାଶ ଘଟେ, ପ୍ରଖରତା ଆସେ। ତେଣୁ ସାଧକଟିଏ ତପସ୍ୱୀ ମାର୍ଗ ବାଛିଥାଏ। ସାଧନକୁ ଗୁରୁତ୍ୱ ଦେବା ଅନୁଚିତ। ମାଙ୍କ ଠାରୁ ଜ୍ଞାନ ପାଇ ଅଳର୍କ ଜଣେ ଯୋଗ୍ୟ ରାଜା ହେଲେ। ରାଜପଦ ଗ୍ରହଣ କଲାବେଳେ ମଦାଳସା ଅଳର୍କଙ୍କ ହସ୍ତମୁଦ୍ରିକାରେ ଏକ ଲେଖା ମୁଦିତ କରି ରଖି ବିପତ୍ତି ସମୟରେ ଖୋଲିବାକୁ ପରାମର୍ଶ ଦେଇଥିଲେ ଓ ମୋହରେ ନ ପଡ଼ିବାର ପ୍ରତିଜ୍ଞା କରାଇଥିଲେ। ଆହୁରି କହିଥିଲେ, ଯେତେବେଳେ ସେ ମୋହଗ୍ରସ୍ତ ହୋଇଯିବେ ତାହା ତାଙ୍କର ଭ୍ରାତାମାନଙ୍କୁ ଜ୍ଞାତ ହେବ ଓ ସେମାନେ ଆସି ତାଙ୍କୁ ଉଦ୍ଧାର କରି ସନ୍ନ୍ୟାସୀ କରିବେ। ତାଙ୍କ ସହ ଯିବାର ବଚନ ମଧ୍ୟ ନେଲେ। କିଛି କାଳ ଅନ୍ତେ ମଦାଳସା ଓ ଋତୁଧ୍ୱଜ ସପ୍ରେମ ସନ୍ନ୍ୟାସ ଆପଣାଇ ନେଲେ ତଥା ସ୍ୱର୍ଗବାସୀ ବି ହେଲେ। ଏପଟେ ଅଳର୍କ ରାଜକର୍ମରେ ଲିପ୍ତ ହେଲେ।
ମହାନ ରାଜା ଅଳର୍କ ରାଜକାର୍ଯ୍ୟ କରୁ କରୁ କାଳାନ୍ତରରେ ଅହଙ୍କାରୀ ହୋଇଗଲେ। ଏହା ଜାଣିପାରି ତାଙ୍କର ସନ୍ନ୍ୟାସୀ ଭ୍ରାତାମାନେ ଆସି ମାଙ୍କର ବଚନ ପାଳନ ପୂର୍ବକ ତାଙ୍କ ସଙ୍ଗେ ଯିବାକୁ କହିଲେ, କିନ୍ତୁ ଅଳର୍କ ମନା କଲେ। ସନ୍ନ୍ୟାସୀ ଭାଇମାନେ କାଶୀ ରାଜାଙ୍କ ସହାୟତାରେ ଅଳର୍କକୁ ଉଚିତ ଶିକ୍ଷା ଦେବାର ନିଷ୍ପତ୍ତି ନେଲେ। ଅହଙ୍କାର ହେତୁ ଅଳର୍କ କାଶୀ ରାଜାଠାରୁ ପରାଜିତ ହେଲେ ଏବଂ ଅପମାନିତ ମଧ୍ୟ ହେଲେ। ଏ ସଙ୍କଟ ଘଡ଼ିରେ ମାଙ୍କ ପ୍ରଦତ୍ତ ମୁଦ୍ରିକା ଖୋଲି ଲେଖାଟିକୁ ପଢ଼ିବା ଆରମ୍ଭ କରିଦେଲେ ଅଳର୍କ। ତହିଁରେ ଲେଖା ଥିଲା, ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନୋସି ସଂସାର ମାୟା ପରିବର୍ଜିତୋସି ସଂସାର ସ୍ୱପ୍ନମ୍ ତ୍ୟଜ ମୋହ ନିଦ୍ରାମ୍ ମଦାଳ ସାହବାକ୍ୟମୁବାଚ ପୁତ୍ରମ୍। ଅର୍ଥାତ୍ ତମେ ଶୁଦ୍ଧ, ତମେ ବୁଦ୍ଧ, ତମେ ନିରଞ୍ଜନ ଅଟ। ଏ ମାୟା ସଂସାର ପରିବର୍ଜନ କର। ଏ ସଂସାର ସ୍ୱପ୍ନ ସଦୃଶ ଅଟେ, ତେଣୁ ତୁମର ମୋହଭଙ୍ଗ ହେଉ। ହେ ପୁତ୍ର, ତମେ ତମର ମା ମଦାଳସାଙ୍କ କଥା ମାନ। ଯେବେ ଏ କଥାକୁ ଅଳର୍କ ବିଚାର କଲେ, ତାଙ୍କର ଜ୍ଞାନ ଉଦୟ ହେଲା। ସେ ସମସ୍ତ ପ୍ରବୃତ୍ତି ମାର୍ଗ ତ୍ୟାଗ କରି ନିବୃତ୍ତି ମାର୍ଗର ପଥିକ ହେଲେ। ନଗ୍ନ ପାଦରେ ସେଠାରୁ ଉଠି ଅହଂ ଶୁଦ୍ଧୋସି, ଅହଂ ବୁଦ୍ଧୋସି, ଅହଂ ନିରଞ୍ଜନୋସି ରଟି ରଟି ଭ୍ରାତାଗଣଙ୍କ ନିକଟକୁ ଗଲେ। ରାଜା ଭାବରେ ଯେଉଁ ଖ୍ୟାତି ତାଙ୍କୁ ମିଳିନଥିଲା, ସନ୍ନ୍ୟାସୀ ଭାବରେ ତାଙ୍କର ଖ୍ୟାତି ବହୁଗୁଣ ପରିବର୍ଦ୍ଧିତ ହେଲା। ତତ୍ପଶ୍ଚାତ୍ ସେ ଦତ୍ତାତ୍ରୟଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହେଲେ। ତାଙ୍କର ଆତ୍ମା ଶୀତଳତା ପ୍ରାପ୍ତ ହେଲା। ସନ୍ନ୍ୟାସୀ ଭାବେ ବିଖ୍ୟାତି ଲାଭ କଲେ। ମଦାଳସା ମହାନ ମାତାମାନଙ୍କ ମଧ୍ୟରୁ ଜଣେ। ଭୂୟ ଭୂୟ ଆଭୂମ ଦଣ୍ଡବତ ମା ମଦାଳସାଙ୍କୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ।